ସାଙ୍ଗ ମାନେ ଯଦି କଥା ହେବା କ୍ରିକେଟ ଜଗତର ମୋଷ୍ଟ ଏଣ୍ଟରଟେନମେଣ୍ଟ ଖେଳାଳିଙ୍କ ବିଷୟରେ ସେ ହେଲେ ଏବି ଡବ୍ଲ୍ୟୁଏସ୍, ଯିଏକି ତାଙ୍କର 360 ଡିଗ୍ରୀ ବେଟିଂ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ତେବେ ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ ଜାଣିବା ଏବି ଡବ୍ଲ୍ୟୁଏସ୍ଙ୍କ ଜୀବନ କାହାଣୀ ବିଷୟରେ। ଯଦି ଆପଣ ଏବି ଡବ୍ଲ୍ୟୁଏସ୍ଙ୍କ ଫ୍ୟାନ୍ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ ଏବି ଡବ୍ଲ୍ୟୁଏସ୍ଙ୍କ ପୁରା ନାଁ ହେଲା ଆବ୍ରାହମ୍ ବେଞ୍ଜାମିନ୍ ଡି ଭିଲିୟର୍ସ, ତାଙ୍କର ନିକ୍ନେମ୍ ହେଲା ମିଷ୍ଟର 360। ତାଙ୍କର ଜନ୍ମ 17 ଫେବୃଆରୀ 1984 ସାଉଥ ଆଫ୍ରିକାରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ 2021 ଅନୁଯାୟୀ 37 ବର୍ଷ। ଏବି ଡବ୍ଲ୍ୟୁଏସ୍ ତାଙ୍କ ସ୍କୁଲ ପାଠପଢ଼ା ଆରମ୍ଭ କରିଥିଲେ ୱାର୍ମବାତ୍ ପ୍ରାଇମେରୀ ସ୍କୁଲରେ। ଏହାପରେ ସେ ପାଠ ଛାଡ଼ି ସେ କ୍ରିକେଟର ହେବା ପାଇଁ ଧ୍ୟାନ ଦେଇଥିଲେ। ସେ ମାତ୍ର +2 ପାଠ ପଢ଼ିଛନ୍ତି। ଏବି ଡବ୍ଲ୍ୟୁଏସ୍ ତାଙ୍କ ସ୍କୁଲ ପାଠପଢ଼ା ତାଙ୍କ ଟିମ୍ର ଗୋଟିଏ ଖେଳାଳିଙ୍କ ସହିତ କରିଥିଲେ, ଯିଏ ହେଲେ ଫାଫ୍ ଡୁପ୍ଲେସି। ସେ ତାଙ୍କ ସ୍କୁଲ ସମୟରେ ହିଁ କ୍ରିକେଟରେ ଭଲ ଖେଳିଥିଲେ। କ୍ରିକେଟ ବ୍ୟତୀତ ସେ ରଗ୍ବି, ଟେନିସ୍, ଗଲ୍ଫ, ସୁଇମିଂରେ ବି ବହୁତ ଭଲ ଖେଳାଳି ଥିଲେ। ପ୍ରକୃତରେ ଏବି ଡବ୍ଲ୍ୟୁଏସ୍ ପିଲାବେଳୁ ହିଁ ବହୁମୁଖୀ ପ୍ରତିଭାର ପ୍ରତିଭାବାନ ଥିଲେ। ଏହାପରେ ଏବି ଡବ୍ଲ୍ୟୁଏସ୍ କ୍ରିକେଟର ହେବା ପାଇଁ ମନସ୍ଥ କଲେ। ଏବି ଡବ୍ଲ୍ୟୁଏସ୍ ପେସାରେ ଜଣେ ସିଙ୍ଗର ଓ କ୍ରିକେଟର ମଧ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ଏବି ଡବ୍ଲ୍ୟୁଏସ୍ ପ୍ରଥମେ କ୍ରିକେଟ ଜଗତରେ ପାଦ ଦେଇଥିଲେ ଟାଇଟାନିସ୍ କ୍ରିକେଟ ତରଫରୁ। ଏହାପରେ ସେ କେରକ ଫାର୍ଗସ୍ କ୍ଲବ ପାଇଁ ମଧ୍ୟ ଖେଳିଥିଲେ। ତାଙ୍କର ଖେଳ ଦେଖି ସାଉଥ ଆଫ୍ରିକା ଚୟନକର୍ତ୍ତାମାନେ ତାଙ୍କୁ ସାଉଥ ଆଫ୍ରିକା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ। ଏହାପରେ ସେ 2004 ଇଂଲଣ୍ଡ ଭଳି ମଜବୁତ ଟିମ୍ ବିପକ୍ଷରେ ସେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ତାଙ୍କର ଚତୁର୍ଥ ମ୍ୟାଚ୍ରେ ସେ ଅର୍ଦ୍ଧଶତକ କରିଥିଲେ। ଏହାପରେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଯେଉଁ ମ୍ୟାଚ୍ରେ ସେ 178 ରନ୍ର ଜବରଦସ୍ତ ସ୍କୋର କରିଥିଲେ। ଏବି ଡବ୍ଲ୍ୟୁଏସ୍ଙ୍କ ଜୀବନ ପରିବର୍ତ୍ତନ ହୋଇଥିଲା 2008। ସେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଭାରତ ବିପକ୍ଷରେ ସେ 200 ରନ୍ କରିଥିଲେ। ଏହାପରେ ଏବି ଡବ୍ଲ୍ୟୁଏସ୍ଙ୍କୁ ପୁରା ଦୁନିଆରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଡବ୍ଲ୍ୟୁଏସ୍ କେବଳ ଜଣେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ତାହା ନୁହେଁ, ସେ ଫିଲ୍ଡିଂ ମଧ୍ୟ ଖୁବ୍ ଭଲ ଭାବରେ କରନ୍ତି। ଏବି ଡବ୍ଲ୍ୟୁଏସ୍ଙ୍କୁ 2010 ତାଙ୍କୁ ICC ପ୍ଲେୟର ଅଫ୍ ଦ ଇୟର୍ ପୁରସ୍କାରରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ୱାର୍ଲ୍ଡ କପ୍ରେ ସେ ସାଉଥ ଆଫ୍ରିକା ଟିମ୍ ତରଫରୁ ବହୁତ ଭଲ ପ୍ରଦର୍ଶନ କରିଥିଲେ। 2012 ଏବି ଡବ୍ଲ୍ୟୁଏସ୍ଙ୍କୁ ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ କରାଯାଇଥିଲା। ତାଙ୍କର କ୍ୟାପ୍ଟେନ୍ସିରେ ସେ ସାଉଥ ଆଫ୍ରିକା ଟିମ୍କୁ ବହୁତ ମ୍ୟାଚ୍ ଜିତାଇଥିଲେ ଏବଂ ଏହାପରେ ପୁଣି 2014 ଓ 2015 ତାଙ୍କୁ ICC ପ୍ଲେୟର ଅଫ୍ ଦ ଇୟର୍ରେ ପୁରସ୍କୃତ କରାଯାଇଥିଲା। 2015 ଗୋଟିଏ ଏମିତି ବର୍ଷ ଥିଲା ଯେଉଁ ବର୍ଷ ସେ କ୍ରିକେଟ ଜଗତରେ ଏମିତି ଯାଦୁ କରିଥିଲେ ଯେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ସେ ସବୁଠୁ ଫାଷ୍ଟେଷ୍ଟ 100 ରନ୍ ଓ 150 ରନ୍ କରିଥିଲେ। ଏହି ରେକର୍ଡ ପରେ ସେ କ୍ରିକେଟ ଜଗତରେ ତାଙ୍କର ନାଁକୁ ପ୍ରତିଷ୍ଠା କରିଥିଲେ। 2015 ଏବି ଡବ୍ଲ୍ୟୁଏସ୍ ୱାର୍ଲ୍ଡ ODIରେ ନମ୍ବର 1 ପ୍ଲେୟର ଥିଲେ ଓ ତା ସହିତ 2015 ସେ ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ତୃତୀୟ ସ୍ଥାନରେ ଥିଲେ। ଏବି ଡବ୍ଲ୍ୟୁଏସ୍ ଏବେ ପର୍ଯ୍ୟନ୍ତ 106 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 8000 ଅଧିକ ରନ୍ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ସେ ହାଏଷ୍ଟ 268 ରନ୍ କରିଛନ୍ତି। ଏହା ବ୍ୟତୀତ ସେ ଦିନିକିଆ ବା ODIରେ ସେ 222 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 9000 ଅଧିକ ରନ୍ କରିଛନ୍ତି। ସେଥିମଧ୍ୟରେ 24 ସେଞ୍ଚୁରି କରିଛନ୍ତି। ଏବି ଡବ୍ଲ୍ୟୁଏସ୍ ବର୍ତ୍ତମାନ ପର୍ଯ୍ୟନ୍ତ 76 T20 ମ୍ୟାଚ୍ ଖେଳିଛନ୍ତି, ଯେଉଁ ମ୍ୟାଚ୍ରେ ସେ 2000 ରନ୍ରୁ ମଧ୍ୟ ଅଧିକ ରନ୍ କରିଛନ୍ତି। ଏବି ଡବ୍ଲ୍ୟୁଏସ୍ କ୍ରିକେଟ ଖେଳିବା ସହିତ ସେ ଭଲ ଗୀତ ମଧ୍ୟ ଗାଇଥାନ୍ତି। ସେ ତାଙ୍କର ପ୍ରଥମ ଆଲବମ୍ ଗୀତ ରିଲିଜ୍ କରିଥିଲେ, ଯାହାର ନାଁ ହେଲା ମାକ୍ ଜୁମ୍ ଡୁମ୍ ୱାର୍, ଯାହାକି ରିଲିଜ୍ ହେବା ପରେ ପରେ ହିଁ ସୁପରହିଟ୍ ହୋଇଥିଲା। ସାଙ୍ଗମାନେ ଆପଣଙ୍କୁ ଏବି ଡବ୍ଲ୍ୟୁଏସ୍ କେମିତି ଲାଗନ୍ତି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ରେକର୍ଡ ବିଷୟରେ। ରେକର୍ଡ ନମ୍ବର 1, ଏବି ଡବ୍ଲ୍ୟୁଏସ୍ଙ୍କ ନାଁ ଦୁନିଆର ଏମିତି ଖେଳାଳି ମଧ୍ୟରେ ସାମିଲ ଅଛି ଯିଏକି ସବୁଠୁ ଫାଷ୍ଟେଷ୍ଟ ହାଫ୍ ସେଞ୚ୁରି ମାତ୍ର 16 ବଲ୍ରେ କରିଛନ୍ତି। ରେକର୍ଡ ନମ୍ବର 2, ସେ ସବୁଠୁ ଫାଷ୍ଟେଷ୍ଟ ସେଞ୍ଚୁରି ମଧ୍ୟ କରିଛନ୍ତି, ଯାହାକି ମାତ୍ର 31 ବଲ୍ରେ ସେ 100 ରନ୍ କରିଛନ୍ତି। ରେକର୍ଡ ନମ୍ବର 3, ଏବି ଡବ୍ଲ୍ୟୁଏସ୍ ମାତ୍ର 64 ବଲ୍ରେ 150 ରନ୍ କରିଥିବା ରେକର୍ଡ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏବି ଡବ୍ଲ୍ୟୁଏସ୍ଙ୍କ ପରିବାର ବିଷୟରେ। ତାଙ୍କ ବାପାଙ୍କ ନାଁ ହେଲା ଆବ୍ରାହମ୍ ବି ଡବ୍ଲ୍ୟୁଏସ୍ ଏବଂ ତାଙ୍କ ମାଆଙ୍କ ନାଁ ମିଲି ଡବ୍ଲ୍ୟୁଏସ୍, ଏବଂ ତାଙ୍କର 2 ଭାଇ ଅଛନ୍ତି, ଜନ୍ ଡବ୍ଲ୍ୟୁଏସ୍ ଏବଂ ଅନ୍ୟ ଜଣେ ୱେସେଲ୍ସ ଡବ୍ଲ୍ୟୁଏସ୍। ଏବି ଡବ୍ଲ୍ୟୁଏସ୍ଙ୍କ ପତ୍ନୀଙ୍କ ନାଁ ହେଲା ଡେନିଲ୍ ଡବ୍ଲ୍ୟୁଏସ୍। ଏବି ଡବ୍ଲ୍ୟୁଏସ୍ଙ୍କ 2 ପୁଅ ଅଛନ୍ତି, ତାଙ୍କର ନାଁ ହେଲା ଆବ୍ରାହମ୍ ଡବ୍ଲ୍ୟୁଏସ୍ ଓ ଜନ୍ ରିଚର୍ଡ ଡବ୍ଲ୍ୟୁଏସ୍। ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏବି ଡବ୍ଲ୍ୟୁଏସ୍ଙ୍କ ଇନକମ୍ ବିଷୟରେ। ଏବି ଡବ୍ଲ୍ୟୁଏସ୍ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ସେ $9,925 ନେଇଥାନ୍ତି, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁଯାୟୀ 5,00,000 ଟଙ୍କା। ଏବି ଡବୁଏସ୍ ଗୋଟିଏ ODI ମ୍ୟାଚ୍ ଖେଳିବା ପାଇଁ $1,900 ନେଇଥାନ୍ତି, ଯାହାକି 1,30,000 ଟଙ୍କା। ଏବି ଡବ୍ଲ୍ୟୁଏସ୍ ଗୋଟିଏ T20 ମ୍ୟାଚ୍ ଖେଳିବା ପାଇଁ ସେ $911 ନେଇଥାନ୍ତି, ଯାହାକି 70,000 ଟଙ୍କା। ଏବି ଡବ୍ଲ୍ୟୁଏସ୍ IPL ମ୍ୟାଚ୍ ଖେଳିବା ପାଇଁ ସେ 1,100,000 ଟଙ୍କା ନେଇଥାନ୍ତି।
ଏବିଡବ୍ଲ୍ୟୁଏସ୍ ଯେକୌଣସି ବ୍ରାଣ୍ଡ ପ୍ରମୋସନ୍ ପାଇଁ ସେ 6 କରୋଡ଼ ଟଙ୍କା ନେଇଥାନ୍ତି। ଏବିଡବ୍ଲ୍ୟୁଏସ୍ଙ୍କ ବର୍ଷକୁ ହାରାହାରେୟ 20 ମିଲିୟନ୍ ଡଲାର୍, ଯାହାକି 150 କରୋଡ଼ ଟଙ୍କା। ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ଏବିଡବ୍ଲ୍ୟୁଏସ୍ ତାଙ୍କ ପରିବାର ସହିତ ସାଉଥ ଆଫ୍ରିକାରେ ରୁହନ୍ତି, ଯାହାକି ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କାର୍ କଲେକ୍ସନ୍ ବିଷୟରେ। ଏବିଡବ୍ଲ୍ୟୁଏସ୍ଙ୍କୁ ଲକ୍ଜରିୟସ୍ କାର୍ ରଖିବା ବହୁତ ପସନ୍ଦ। ଏବିଙ୍କ ପାଖରେ ଲମ୍ବରଗିନି ହୁର୍କାନ୍ ଅଛି, ଯାହାର ଦାମ୍ ହେଲା 6 କରୋଡ଼ ଟଙ୍କା। ଏବିଙ୍କ ପାଖରେ ରେଞ୍ଜ ରୋଭର୍ ଭଳି କାର୍ ଅଛି, ଯାହାର ଦାମ୍ ହେଲା 3 କରୋଡ଼ ଟଙ୍କା। ଏବିଡବ୍ଲ୍ୟୁଏସ୍ଙ୍କ ପାଖରେ ମର୍ସିଡିଜ୍ SUV ମଧ୍ୟ ଅଛି, ଯାହାର ଦାମ୍ ହେଲା 1.5 କରୋଡ଼ ଟଙ୍କା। ଏବଂ ତାଙ୍କ ପାଖରେ ଟୋୟୋଟା ଫର୍ଚ୍ୟୁନର୍ ମଧ୍ୟ ଅଛି, ଯାହାର ଦାମ୍ ହେଲା 40 ଲକ୍ଷ ଟଙ୍କା। ଇଏ ତ ଥିଲା ଏବିଡବ୍ଲ୍ୟୁଏସ୍ଙ୍କ ଜୀବନ କାହାଣୀ ବିଷୟରେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।